ଶୁଣନ୍ତୁ ବିଦ୍ୟୁତ ସାଗର, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମା ମାନେ ଆସିଲେ ଡଙ୍ଗା ବସିବା, ପଚାରିବେ ଆଜ୍ଞା କେମିତି ଲାଗୁଛି? ସମସ୍ତେ ପରିବାର ଆସିଛନ୍ତି, ଡଙ୍ଗା ବସେଇଲେ, ଡଙ୍ଗା ବସେଇଲେ କ'ଣ କହନ୍ତି? ଡଙ୍ଗା କ'ଣ ପାଇଁ ବସାଯାଏ? ଆଗକାଳରେ କ'ଣ ଥିଲା ନା, ବୋଇତାରେ ହିଁ ସବୁ ଜିନିଷପତ୍ର ସବୁ ଆସୁଥିଲା, ତେଣୁ ସେତେବେଳେ ସେମାନେ ଜିନିଷ ଧରିକି ଆସୁଥିଲେ ସେତେବେଳେ ତାଙ୍କ ଘରର ସ୍ତ୍ରୀ ଲୋକମାନେ ତାଙ୍କୁ ବନ୍ଦେଇକିରି ଆଦରରେ ଘରକୁ ଆଣୁଥିଲେ, ତେଣୁ ସେଇ ଜିନିଷଟା ରହିଯାଇଛି, ତେଣୁ ଦେଖିଲେ ଦୀପାବଳି ଦିନ ଦୀପାବଳି ଦିନ ଆଉ ଜଣେ ମା ଅଛନ୍ତି, କ'ଣ କହିବେ? ବୋଇ ତ ବନ୍ଧା ଏଥିପାଇଁ ଭସାଯାଏ ଡଙ୍ଗା କି ଆମର ଦୀପାବଳି ଯେଉଁ ଦିନ ପାଳନ କରାଯାଏ ତାର ଭୋର ସକାଳୁ, ତା ପରଦିନ ସକାଳୁ ବୋଇତରେ ଆସିଥାନ୍ତି ସାଧବ ପୁଅମାନେ, ଆଉ ସେଦିନ ସେମାନେ ଯାହା ବେପାର କରିକି ଆଣିଥାନ୍ତି ଘରକୁ ଆଣନ୍ତି, ଆଉ ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଆଉ ଥରେ ବଣିଜ କରିବାକୁ ଆର ଦଶକୁ ଯାଆନ୍ତି, ସେଥିପାଇଁ ଆମେ ଡଙ୍ଗା ଭସୁ। ତାପରେ ଏକ ମାସ ଯାକ କାର୍ତ୍ତିକ ମାସ କରିଥାଉ, ଆପଣ ମାନେ କାର୍ତ୍ତିକ ମାସ ପୁରା ଉପବାସ କରିଛନ୍ତି? କ'ଣ କେମିତି ହୁଏ କାର୍ତ୍ତିକ ମାସ ରୀତିନୀତି କ'ଣ? ଯେମିତିକି ଏବେ ପାଳୁଛନ୍ତି କି ଅରୁଆ ଖାଉଛନ୍ତି, ବିନା ପିଆଜ ରସୁଣ ମାସ ଯାକ ଆଉ ଆଇଁଷ ନାହିଁ, ଅରୁଆ ଖାଇବୁ, ଡାଲମା ଯେଉଁ ଆପଣଙ୍କର ହବିଷ ଡାଲମା ହୁଏ, ଯେମିତି ମୁଗ ଡାଲି ପଡ଼ିକି ହବିଷ ଡାଲମା କରିଛନ୍ତି ନିଜ ଘରେ, କେମିତି ହୁଏ ଟିକେ କହିଲେ ଆମ ଦର୍ଶକଙ୍କୁ? ସବୁ ସୋମବାରକୁ ସୋମବାର ହବିଷ ଡାଲମା, ଆପଣଙ୍କର ମୁଗ ଡାଲି, ଆଉ ସବୁ ଧଳା ପରିବା ଯେମିତିକି ଆପଣଙ୍କର ଅମୃତଭଣ୍ଡା ହେଲା, କଦଳୀ ସାରୁ, କଦଳୀ ମୂଳ ଆଉ ମାଟି ଆଳୁ। ଆଜ୍ଞା ଟ୍ରେନ୍ ତ ପୁରା ପିଲାମାନେ ଖାଇ ଭଲ ପାଉଛନ୍ତି? ନାଇଁ ପିଲାମାନେ ଭଲ ପାଉନାହାନ୍ତି, ଫିର୍ ଖାଉଛନ୍ତି ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସହସ୍ର ଶ୍ରଦ୍ଧାଳୁଙ୍କ ଭିଡ଼ରେ ଡଙ୍ଗା ବସା ପର୍ବଟି ଚାଲିଛି। ଏ ଭୁବନେଶ୍ୱର ବିନ୍ଦୁସାଗର କୁନି ଛୁଆଟି ଆମର ଡଙ୍ଗା ବସାଉଛି। ମା ଡଙ୍ଗା ବସେଇଲୁ? ହଁ, କ'ଣ କହିଲୁ ଡଙ୍ଗା ବସେଇକି? ଦର୍ଶକ ବନ୍ଧୁ ଦେଖନ୍ତୁ, ଛୋଟ ଛୁଆଟା ହେଲେ ବି ଓଡ଼ିଆଙ୍କର ଯେଉଁ କଥାରେ ଅଛି ଆକାମା ବୋଇ, ଟୋଟାଲି ସିଏ ତାକୁ ମୁଖସ୍ଥ କରିଛି ଏବଂ ଏସିଆ ଟିଭି ମାଧ୍ୟମରେ ଜଣାଉଛି ଯେ ସମସ୍ତେ ଆସନ୍ତୁ, ଡଙ୍ଗା ବସାନ୍ତୁ, ଏ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଆଜ୍ଞା, ଆପଣମାନେ ସବୁ ବର୍ଷ ଡଙ୍ଗା ବସେଇ ଆସନ୍ତି? କ'ଣ କହିବେ ଡଙ୍ଗା ବସେଇକି? ଯେ ତମେ ଜାଣିଛ କ'ଣ କହିବ? କଦଳୀ ପଟୁଆ କୋଉଠୁ ଆଣିଲ? ଏଠି କିଣିକି ଆଣିଲ? ଏଇଟା ହଉଛି ଆକ୍ଚୁଆଲି ପରମ୍ପରାର ଜିନିଷ ଆମର, ଆଜିକାଲି ଟ୍ରେଡ୍ ଅଲଗା ହେଇଗଲାଣି। ଆଜ୍ଞା, ଡଙ୍ଗାଟି କେତେ ପଇସା? ଚାଳିଶ ଟଙ୍କା। ଏଇଟା ଗୋଟେ ଉଠେଇଲେ ଏଟାକୁ? ହଁ, ଏଇଟା କେତେ ପଇସା? ଏ ଯେଉଁ ପରିଶ୍ରମ କରିଛନ୍ତି ବର୍ଷ ବର୍ଷରେ ପରିଶ୍ରମ ମିଳୁଛି? ସେ ଯୁଗ ଆଉ ନାହିଁ, ଆଗରୁ ଯୋଉ ଥିଲା ସେ ଆଉ ମଜା ନାହିଁ ବେପାରରେ, ପରିଶ୍ରମ ପଇସା ମିଳୁନି ଏତେ ଆଉ। ଆପଣ ଆସିଛନ୍ତି କୋଉଠୁ? ଏଇ ପାଖରେ। ଓହୋ, ଏ କଦଳୀ ପଟୁଆ ଗୁଡ଼ା 10 ଟଙ୍କା, ପରିଶ୍ରମ ଯେତିକି ଯେତିକି ମିଳୁଛି, ଆଉ ତା ଛଡ଼ା କିଛି ନାହିଁ। ଦର୍ଶକ ଦେଖନ୍ତୁ, ଏ ଡଙ୍ଗାର ପଥର ଲାଗିଛି, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆମେ ଅଛୁ ବର୍ତ୍ତମାନ ବିନ୍ଦୁସାଗର କୂଳରେ। ଯଦି ବି ଆପଣମାନେ ଡଙ୍ଗା ବସେଇ ନାହାନ୍ତି, ଏଠୁକୁ ଆସିଲେ ଡଙ୍ଗା ବି ପାଇଯିବେ। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ବି ଡଙ୍ଗା। ଆଜ୍ଞା, ଡଙ୍ଗା କେତେ ପଇସା? 20 ଟଙ୍କା। ଡଙ୍ଗା ସବୁ ନିଜେ ତିଆରି କରୁଛନ୍ତି? କିଣିକି ଆଣୁଛନ୍ତି। ଯାହା ହଉ, ପାରିଶ୍ରମ ମିଳୁଛି ଏଥର? ଯାହା ହଉ, ଟିକେ ଗ୍ରହଣ ପଡ଼ିଛି, କେମିତି କ'ଣ ହବ ଟିକେ ବିଚାର କରିପାରୁନୁ ଆମେ ନା। ହଁ, ଦେଖନ୍ତୁ, ଦୀପ ଡଙ୍ଗା ସଜିକି ଭାଇ ଆମ ରଖିଛନ୍ତି, ଆପଣମାନେ ଆସନ୍ତୁ ବିନ୍ଦୁସାର କୂଳକୁ, ଯଦି ବି ଡଙ୍ଗା କିଣିନାହାନ୍ତି ଏଥର ଡଙ୍ଗା ମିଳିଯିବ। ରୋଜି ଅସ ବନ୍ଧୁ, ଏ ବିନ୍ଦୁସାର କୂଳରୁ ଆମେ ଭିଜୁଆଲ ନେଉଛୁ, ମା ମାନେ ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା। ଏଥର ଯାହା ହଉ ଗ୍ରହଣ ଲାଗୁଛି, ତଥାପି କିଛି ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଲାଗିଛି। ରୋଜି ଅସ ବନ୍ଧୁ, ବିନ୍ଦୁସାର କୂଳରୁ କ୍ୟାମେରା ପର୍ସନ ଅବଦୁଲ ସତର୍କ ଅଛ, ମିନୋଜ ରଞ୍ଜନ।